ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ, ପାଣି ପାଇଁ ଲୋକେ ଡହଳ ବିକଳ। ଗ୍ରୀଷ୍ମ ଋତୁରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନସାଧାରଣରେ ପଡ଼ିଛି ଜଳ ସଙ୍କଟ। ଟ୍ୟାପ୍ ଅଛି କିନ୍ତୁ ଆସୁନି ପାଣି। ଡହଡହ ଖରାରେ ପାଣି ପାଇଁ କୂଅ ନଳକୂଅଠାରେ ଲାଗିଛି ଲମ୍ବା ଲାଇନ। ସ୍ଥାଣୁ ପାଲଟିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଏହି ସମସ୍ୟାଟି କୌଣସି ଦୁର୍ଗମ ଆଦିବାସୀ ଅଞ୍ଚଳର ନୁହେଁ। ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀ କିଲୋ ଗ୍ରାମର। ଗଡ଼ବାଣୀ କିଲୋ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 90 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଜଳ ଯୋଗାଣ ପ୍ରକଳ୍ପ ଓ ଓଭରହେଡ୍ ଟ୍ୟାଙ୍କି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଓ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟରୁ ବଞ୍ଚିତ ହେଉଛନ୍ତି। 4ଟି ନଳକୂପ ଉପରେ 1200ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ସେଥିରୁ 2ଟି ଅଚଳ ହୋଇ ପଡ଼ିରହିଛି, ଫଳରେ ପାଣି ବୁନ୍ଦେ ପାଇଁ ଖରାରେ ଲମ୍ବା ଲାଇନ୍ ଲଗାଇ ପାଣି ନେଉଛନ୍ତି ମହିଳାମାନେ। ତେବେ ଏଠି ପ୍ରଶ୍ନ ଉଠେ, ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରି ପ୍ରକଳ୍ପ କଲେ ମଧ୍ୟ ଗରିବ ଲୋକ ତ ପାଣି ବୁନ୍ଦେ ପାଇଁ ପାଇପାରିଲେ ନାହିଁ, ତେବେ କାହା ପାଇଁ ଏ ଯୋଜନା? ସରକାର ଲୋକଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ ଯୋଜନା କରି ଠିକାଦାର ପୋଷିବାରେ ଲାଗିଛନ୍ତି। ଯୋଜନା ସଫଳ ରୂପାୟନ ହେଉଛି କି ନାହିଁ ତାର ତଦାରଖ ସଠିକ୍ ଭାବରେ କରାଯାଉନାହିଁ, ଯାହାଫଳରେ ଯୋଜନା ଅସଫଳ, ଅଧାପନ୍ତରିଆ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ପ୍ରକଳ୍ପ ଅଚଳ। ତେବେ ଟାଣ ଖରାରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ କେବେ ନା ପ୍ରଶାସନ ଜଳ ଟ୍ୟାଙ୍କର ଯୋଗାଉଛନ୍ତି କି ଜଳ ସମସ୍ୟା ଦୂର ହେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। ଦେଖାଯାଉ ସରକାର ଏହିପରି ଜଳ ସମସ୍ୟାର ସମାଧାନ କେବେ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।